ଦେଖନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ କଳିଙ୍ଗ ସେନା ତାର ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବନେତା ମହେନ୍ଦ୍ର ପଟ୍ଟନାୟକ ଯିଏକି ମୋ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସେଠି ଆମେ ପ୍ରାର୍ଥୀ କରୁଛୁ। ଏବଂ ଝାରସୁଗୁଡ଼ାରେ ଯେଉଁ ଦଳର ପ୍ରାର୍ଥୀ ଦିଅନ୍ତୁ, ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ନୁହଁ, କେବଳ ମହେନ୍ଦ୍ର ପଟ୍ଟନାୟକ ସେ ସ୍ଥାନୀୟ ବାସିନ୍ଦା। ଏବଂ ସେଠି ଦେଖିବେ କଳକାରଖାନା ପରିପୂର୍ଣ୍ଣ, ପଲ୍ୟୁସନ୍ ଏତେ ପରିମାଣରେ ହେଇଛି, କିନ୍ତୁ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ନାହିଁ। ଓଡ଼ିଆ ପିଲା କିଭଳି ନିଯୁକ୍ତି ପାଇବେ, ସ୍ୱଚ୍ଛ ପାଣି କିଭଳି ପାଇପାରିବେ ଲୋକମାନେ, କୃଷକମାନେ, ସେ ବ୍ୟବସ୍ଥା କଳି ଘୋଷଣା କରିବ ଏବଂ ଆଗାମୀ ନିର୍ବାଚନରେ ଭଲ କରିବ ବୋଲି ଆମେ ଆଶା କରୁଛୁ। ମୁଁ ହେଉଛି ଝାରସୁଗୁଡ଼ା ଦେବାଟି ଘର ତେର ନମ୍ବର ନାଁ ହେଉଛି ମହେନ୍ଦ୍ର ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ହେମନ୍ତ ସାର୍ ଓ କଳିଙ୍ଗ ସେନାର ସାଧାରଣ ସମ୍ପାଦକ ଇଞ୍ଜିନିୟର ମନୋଜ ନାୟକ ହାର୍ଦ୍ଦିକ ନମସ୍କାର ଏବଂ ପ୍ରେସ୍ ଭାଇମାନଙ୍କୁ ବନ୍ଧୁମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଯେ ଆପଣ ଆସି ଆମର କଳିଙ୍ଗ ସେନାର ଦୃଷ୍ଟି ଦେଇଥିବାରୁ ଆମେ ବହୁତ